ପଡିଲା ଅରବିନ୍ଦ କେଜରିୱାଲଙ୍କ ମିଛ। କହିଲେ ମୁଁ 233 ଜଣ କାଶ୍ମୀରୀ ପଣ୍ଡିତଙ୍କୁ ଚାକିରି ଦେଇଛି। କାଶ୍ମୀରୀ ଶିକ୍ଷକ ସଂଘ ବକ୍ତବ୍ୟ ଜାରି କରି କହିଲା ମିଛ କହୁଛନ୍ତି କେଜରିୱାଲ। କହିଲା କାଶ୍ମୀରୀ ପଣ୍ଡିତଙ୍କୁ ଚାକିରି ଦେବାକୁ ରୋକିବାକୁ ଦିଲ୍ଲୀ ସରକାର କରିଥିଲେ ଅପିଲ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଆଉ ଏକ ମିଛ ଧରାପଡ଼ିଛି। ଏହି ମିଛକୁ କୌଣସି ରାଜନୈତିକ ଦଳ ଧରା ପକାଇ ନାହାନ୍ତି, ବରଂ ଯାହାକୁ ଚାକିରି ଦେଇଥିବା କେଜରିୱାଲ ଦାବି କରିଥିଲେ ସେହି ଶିକ୍ଷକ ସଂଘ ହିଁ ବକ୍ତବ୍ୟ ଜାରି କରି ତାଙ୍କର ମିଛକୁ ଧରା ପକାଇ ଦେଇଛନ୍ତି। ଗତ କିଛିଦିନ ତଳେ ଦିଲ୍ଲୀ ବିଧାନସଭାରେ କାଶ୍ମୀରୀ ପଣ୍ଡିତଙ୍କର ନରସଂହାର ଉପରେ ତିଆରି କରାଯାଇଥିବା ଫିଲ୍ମ ଦି କାଶ୍ମୀର ଫାଇଲ୍ସ ଉପହାସ କରିଥିଲେ। ସେ ଏହି ଫିଲ୍ମକୁ ବିଜେପି ସମର୍ଥିତ ଫିଲ୍ମ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଫିଲ୍ମକୁ ଦିଲ୍ଲୀରେ ଟ୍ୟାକ୍ସ ଫ୍ରି କରିବା ପ୍ରସଙ୍ଗରେ ଏହାକୁ ୟୁଟ୍ୟୁବରେ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ଏହାପରେ ତାଙ୍କ ଦଳର ବିଧାୟକମାନେ ଜୋରସୋରରେ ହସୁଥିବାର ଦେଖିବାକୁ ମିଳିଲା। କେଜରିୱାଲଙ୍କର ଏପରି ବକ୍ତବ୍ୟ ସବୁ ବର୍ଗର ଲୋକମାନେ ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏପରି ବକ୍ତବ୍ୟ ଦେବା ପରେ କେଜରିୱାଲ ଏକ ସାକ୍ଷାତକାରରେ କହିଥିଲେ ଯେ କାଶ୍ମୀରୀ ପଣ୍ଡିତମାନଙ୍କ ପାଇଁ ବିଜେପି କ'ଣ କରିଛି। ମୁଁ 233 ଜଣ କାଶ୍ମୀରୀ ପଣ୍ଡିତଙ୍କୁ ଚାକିରି ଦେଇଛି। କାଶ୍ମୀରୀ ପଣ୍ଡିତମାନଙ୍କର ଇସଲାମୀ ଆତଙ୍କବାଦୀଙ୍କ ଦ୍ୱାରା ଗଣହତ୍ୟା ଓ ନିର୍ବାସନକୁ ନେଇ ଅତ୍ୟନ୍ତ ଅସମ୍ବେଦନଶୀଳତା ପ୍ରଦର୍ଶନ କରିଥିବା କେଜରିୱାଲ ପୁଣି ଥରେ କାଶ୍ମୀରୀ ପଣ୍ଡିତମାନଙ୍କ ନାମ ନେଇ ମିଛ କହିଥିଲେ। କାଶ୍ମୀରୀ ମାଇଗ୍ରେଟ୍ ଟିଚର୍ସ ଆସୋସିଏସନ୍ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କେଜରିୱାଲଙ୍କ ମିଛର ପର୍ଦ୍ଦାଫାସ କରିଥିଲେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଏହି ପ୍ରସଙ୍ଗରେ କେଜରିୱାଲ ମିଛ କହୁଛନ୍ତି। କାଶ୍ମୀରୀ ପଣ୍ଡିତଙ୍କୁ ଚାକିରି ଦେବାକୁ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଥିଲେ, ହେଲେ କେଜରିୱାଲ ତାଙ୍କୁ ଚାକିରି ଦେବା ପରିବର୍ତ୍ତେ ସେମାନଙ୍କୁ କିପରି ଚାକିରି ନ ମିଳିବ ସେଥିନେଇ ଦିଲ୍ଲୀ ହାଇକୋର୍ଟର ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କ ଆବେଦନକୁ ଖାରଜ କରିବା ସହ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ଏହାପରେ କୌଣସି ବିକଳ୍ପ ନଥିବା କାରଣରୁ କେଜରିୱାଲ କାଶ୍ମୀରୀ ଶିକ୍ଷକଙ୍କୁ ଚାକିରି ଦେବାକୁ ବାଧ୍ୟ ହୋଇଥିଲେ ବୋଲି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଏହିସବୁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। କେଜରିୱାଲଙ୍କ ଏହି ମିଛ ସୋସିଆଲ ମିଡିଆରେ ସାମ୍ନାକୁ ଆସିବା ପରେ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ହେ ଭଗବାନ, ଏହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ ଯେ କାଶ୍ମୀରୀ ହିନ୍ଦୁ ଶିକ୍ଷକମାନଙ୍କୁ ଏକ ନିର୍ବାଚିତ ପ୍ରତିନିଧିଙ୍କ ଡାହା ମିଛର ଖୁଲାସା କରିବାକୁ ଏପରି ସାମ୍ନାକୁ ଆସିବାକୁ ପଡ଼ିଲା। ସୁପ୍ରିମକୋର୍ଟର ରାୟ ବିରୁଦ୍ଧରେ ମିଛ କହିବା ପାଇଁ ଆଇନରେ କ'ଣ ଦଣ୍ଡ ବ୍ୟବସ୍ଥା ରହିଛି? ଅନ୍ୟପକ୍ଷରେ ବିଜେପି ନେତା କପିଲ ମିଶ୍ର ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ କେଜରିୱାଲ ନାବିକାଙ୍କ ସାମ୍ନାରେ ଖୋଲାଖୋଲି କାଶ୍ମୀରୀ ପଣ୍ଡିତଙ୍କ ସମ୍ପର୍କରେ ମିଛ ଦେଶବାସୀଙ୍କୁ କହିଲେ, କେହି ପ୍ରଶ୍ନ ପଚାରିଲେ ନାହିଁ। ବାସ୍ତବିକତା ହେଲା ଯେ କାଶ୍ମୀରୀ ପଣ୍ଡିତଙ୍କ ବିରୁଦ୍ଧରେ କେଜରିୱାଲଙ୍କ ଦିଲ୍ଲୀ ସରକାର ତିନିଥର କୋର୍ଟ ଯାଇଥିଲେ, ତିନିଥର ଯାକ କୋର୍ଟରେ ହାରିଲେ। ଏହା ହେଉଛି ସେପରି ସତ ଯାହାକୁ ବିକ୍ରି ହୋଇଥିବା ଗଣମାଧ୍ୟମ କଦାପି ଦେଖାଇବ ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।